ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ହିଁ ଦେଇଥିବେ ଯେ ଆଜିର ଭିଡ଼ିଓଟି ଗୋଟେ କୁକିଂ ଭିଡ଼ିଓ ହେବାକୁ ଯାଉଛି ଆଉ ସେଇଟା ହେଉଛି ଚିକେନ୍ ସୁପ୍ ଭିଡ଼ିଓ। ଚିକେନ୍ ସୁପ୍ର ରେସିପିଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆରେ ଭଲ ଭାବେ କହିବି। ଆପଣମାନେ ଦେଖିକି ଘରେ ମଧ୍ୟ ତିଆରି କରିପାରିବେ। ସେଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ସୁପ୍ଟା ହେବ, ତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ପ୍ରଥମେ ଗୋଟେ କଡ଼େଇଟା ଗରମ ହେଲା ପରେ ଆପଣ ସେଥିରେ କିଛି ତେଲ ଦେଇଦିଅନ୍ତୁ, ରିଫାଇନ୍ ତେଲ। ତ ତେଲ ତାତିବା ପରେ ଆପଣ ଗୋଟେ ତେଜପତ୍ର ଆଉ କିଛି ଗୋଲମରିଚ ନେଇକି ପକାଇ ଦିଅନ୍ତୁ। ମୋ ହାତରୁ ତ ମୋତେ ଦେଖେଇବାକୁ ବି ସେ ଦେଲାନି, ମୋ ହାତରୁ ଖସି ପଡ଼ିଲା। ଆଉ ଗୋଟେ ପିଆଜକୁ ମୁଁ ସ୍ଲାଇସେସ୍ କରିଦେଇ ଚାରି ସ୍ଲାଇସେସ୍, ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଭଲ ଭାବେ ଟିକେ ସେଇ ତେଲରେ ଭାଜି ନିଅନ୍ତୁ। ଆପଣ ଯଦି ତେଲ ଆପଣଙ୍କ ଖାଇବା ଅନୁସାରେ, ନିଡ୍ସ ଅନୁସାରେ ନେଇପାରିବେ। ଆପଣ ଯଦି କମ୍ ତେଲ ଖାଆନ୍ତି, ଆହୁରି କମ୍ ତେଲ ଆଠୁ ବି ନେଇକି କଲେ ଆହୁରି ହେଲ୍ଦି ହେବ ଏ ଡିସ୍, ତ କିଛି ଅସୁବିଧା ନାହିଁ। ମୋର ଟିକେ ଅଧିକ ବ୍ରାଉନ୍ ହେଇଗଲା ମୁଁ ଚିକେନ୍ ଧୋଉ ଧୋଉ, ତ ଆପଣ ଟିକେ କମ୍ ବ୍ରାଉନ୍ ବି କରିପାରିବେ। ତ ସେଇ ଚିକେନ୍, ଧୁଆ ଚିକେନ୍କୁ ମୁଁ ପକେଇକି ତାକୁ ଭଲ ଭାବେ ଚିକେନ୍ର କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆପଣମାନେ ତାକୁ ଏପଟ ସେପଟ କରିବେ କଡ଼େଇରେ। କଲର୍ ଟିକେ ମାନେ ତା ନାଲି କଲର୍ରୁ ଟିକେ କଲର୍ ମାଟିଆ ଟାଇପ୍ର ଆସିଗଲେ ଆପଣ ତା ଦେହରେ ପାଣି ଦେଇପାରିବେ। ମୁଁ ଏବେ ଚିକେନ୍କୁ ଭାଜୁଛି। ଚିକେନ୍ଟାକୁ ଭଲ ଭାବେ ଭାଜିକି ତାପରେ ଆମେ ସେଥିରେ ଏବେ ପାଣି ଦେଇଦେବା। ମୁଁ ଏତିକି ପାଣି ନେଇଛି। ଆପଣମାନେ ଆପଣଙ୍କ ସୁପ୍ ନିଡ଼୍ ଅନୁସାରେ ପାଣି ନେବେ। ମୋତେ ତ ଆଗକୁ ବି ବହୁତ ପାଣି ଦରକାର ପଡ଼ିଛି, ମୁଁ ଏତିକି ପାଣି ନେଇଥିଲି। ତ ଏଥିରେ ଏଇଟା ଫୁଟିବ। ଫୁଟିଲେ ଚିକେନର ବାସ୍ନା ଆଉ ଏଇ ଯେଉଁ ସବୁ ଜିନିଷ, ଆରୋମେଟିକ୍ ଜିନିଷ ପକେଇଛି, ତାର ବାସ୍ନା ସବୁ ସେ ସୁପ୍ ପାଣିରେ ଆସିବ। ସେଇଟା ହିଁ ମେନ୍ ଜିନିଷଟା ଆମର ସୁପ୍ ପ୍ରସ୍ତୁତିର। ତ ଚାଲନ୍ତୁ, ଏବେ ଘୋଡ଼େଇ ଦେବା ତାକୁ। ତ ଘୋଡ଼େଇ କିଛି ଟାଇମ୍ ଛାଡ଼ିଦେବା। ଏବେ ମୋ ଚିକେନ୍ ଫୁଟିଗଲାଣି। ଏବେ ଯାଇକି ମୁଁ ଦେଖିବି ଯେ ଏଇଟା ସିଝିଲାଣି ନା ନାହିଁ। ମୋ ଚିକେନ୍ ଏବେ ସିଝି ଯାଇଛି ଭଲ ଭାବେ। ତ ତାକୁ ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ମୁଁ ଗୋଟେ ଛଣାରେ ଛାଣିଦେବି। ଚିକେନ୍କୁ ଆଉ ପାଣିକୁ ଅଲଗା କରିଦେବା। ତା ତ ଚିକେନ୍ ସୁପ୍ର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଲା ଏଇ ଯେଉଁ ପାଣିଟା। ତ ଆମେ ଯେଉଁ ତା ଦେହରେ ସବୁ ଯେଉଁ ଜିନିଷ ପକେଇଥିଲେ, ପିଆଜ, ରସୁଣ, ଅଦା, ଚିକେନ୍ ସହିତ ସେ ଫୁଟିକି ତା ବାସ୍ନାଟା ସେ ପାଣିରେ ପଳେଇ ଆସିଛି। ତ ଏବେ ତାକୁ ଆମେ କ'ଣ କରିବା ନା ସେଇ ଯେଉଁ ଜିନିଷ ଗୁଡ଼ାକ ଏବେ କାଢ଼ିକି ବାହାରକୁ ବାହାର କରିଦେବା। ଚିକେନକୁ ଆମେ, ଚିକେନ୍ ପିସ୍ ଗୁଡ଼ାକ ଆମେ ଅଲଗା କରିଦେବା ଆଉ ସେଇ ଯେଉଁ ସବୁ ଗୋଲମରିଚ ଆଉ ସବୁ ଯେଉଁ ପିଆଜ, ରସୁଣ ସବୁ ପକେଇଥିଲେ, ତାକୁ ଅଲଗା କରିକି ଫୋପାଡ଼ି ଦେବା। ତ ତାର ଆଉ କିଛି ଆ ଦେହରେ କିଛି ଆବଶ୍ୟକତା ନାହିଁ। ତ ଆମର ତ ସେ ପାଣିରେ ପାଣିଟା ଆରୋମେଟିକ୍ ହେଇଯାଇଛି ତା ଦ୍ୱାରା, ତ ଆମର ସେ ପାଣିଟା ହିଁ ମେନ୍ ଦରକାର। ତ ଏବେ ଏଇ ଦୁଇଟା ବାହାରିଗଲା। ତ ମୁଁ କଡ଼େଇଟାକୁ ଧୋଇକି ପୁଣି ଗ୍ୟାସ୍ରେ ସେଇ କଡ଼େଇଟାକୁ ବସେଇଦେଲି। ତ ଚାଲନ୍ତୁ, ସେଇ ପାଣିଟାକୁ ଦେଇଦେବା ଫାଷ୍ଟ, ଯେଉଁ ପାଣିଟା ଆମର ଚିକେନ୍ ସୁପ୍ ପାଇଁ ନିହାତି ଦରକାର, ଯେଉଁଟା ଆମେ ଚିକେନ୍ରୁ ଫୁଟେଇକି ଏଇଟା ବାହାର କରିଥିଲେ, ସେଇ ପାଣିଟା ଦେଇଦେବା। ଆଉ ଆପଣଙ୍କର ଯଦି ଅଧିକ ପାଣି ଦରକାର, ତ ଆପଣ ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେଲି, ମୋତେ ଲାଗିଲା କମ୍ ବୋଲି। ତ ମୁଁ ଏଠି କର୍ନ ଆଉ ଛୋଟ ଛୋଟ କାଟିଥିବା ବିନ୍ସକୁ ପକେଇ ଦେଇଛି। ତ ଆପଣ ଆଉ ମଧ୍ୟ କିଛି ପରିବା ନେଇପାରିବେ ଆହୁରି ହେଲ୍ଦି କରିବା ପାଇଁ। ଗାଜର ନେଇପାରିବେ, ବିଟ୍ ନେଇପାରିବେ। ତ ମୋର ଯେତିକି ଥିଲା, ମୁଁ ସେତିକି ପକେଇଲି। ତ ମୁଁ ଆଉ ଟିକେ ଲୁଣ ଆଉ ଟିକେ ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ଟିକେ ବାସ୍ନା ଟିକେ ଏନହାନ୍ସ କରିବ। ଚିକେନ୍ କ୍ୟୁବ୍ସ ସବୁ ପକାନ୍ତି, ତ ମୋ ପାଖରେ ତ ନାହିଁ ଚିକେନ୍, ଯେଉଁ ଚିକେନ୍ର ଗୋଟେ କ୍ୟୁବ୍ସ ପକାଉଥିଲେ, ତ ମୁଁ ଏଇଟା ପକେଇଲି। ତାପରେ ଚିକେନ୍ ଗୁଡ଼ାକୁ, ସେଗୁଡ଼ା ପୁରା ନରମ ହେଇଯାଇଥିଲା, ତାକୁ ହାତରେ ମୁଁ ଭାଙ୍ଗିକି ଏବେ ପକେଇଦେଲି। କର୍ନସଟା ସିଝା କର୍ନ ନେଇଥିଲି, ସେଥିପାଇଁ ମୋତେ ଟିକେ ଟାଇମ୍ ଅଧିକ ଲାଗିଲାନି, ସେ ସିଝିଗଲା। ଆଉ ବିନ୍ସ ଗୁଡ଼ାକ ବି ବହୁତ ଛୋଟ ଛୋଟ ସ୍ଲାଇସେସ୍ କରିଥିଲି, ତ ହେଇଗଲା। ଏବେ କର୍ନଫ୍ଲୋର୍ ଟିକେ ଦେଇଦେବା ତା ଦେହରେ, ଟିକେ ମୋଟା ହେବା ପାଇଁ, ସୁପ୍ଟା ଗାଢ଼ା ହେବା ପାଇଁ ତ କର୍ନଫ୍ଲୋର୍ ଦେବା। ତାପରେ ସୁପ୍ର କଲର୍ଟିକୁ ଏନହାନ୍ସ କରିବା ପାଇଁ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଆମେ ଏବେ ସୋୟା ସସ୍ ଟିକେ ନେଇଗଲେ। ତ ଏବେ ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ମସ୍ତ ଦେଖାଯିବ। ତାପରେ ଅଣ୍ଡା ଦୁଇଟା ମୁଁ ଭାଙ୍ଗିକି ନେଇଗଲି, ଅଣ୍ଡା ଦୁଇଟାକୁ ପକେଇଦେଲି। ଅଣ୍ଡା ଦୁଇଟା ପକେଇଲା ପରେ ମୋର ପୁରା ହିଁ ଏ ଗାଢ଼ା ହେଇଗଲା, ତ ମୋତେ ପୁଣି ପାଣି ନେବାକୁ ପଡ଼ିଲା। ଆପଣ ଗୋଟେ ଅଣ୍ଡା ବି ପକେଇ ପାରିବେ। ମୁଁ ଦୁଇଟା ପକେଇଦେଲି, ତ ମୋର ଗାଢ଼ା ହେଇଗଲା ଅଧିକା। ତାପରେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଲମରିଚ ଗୁଣ୍ଡ। ଆପଣ ଯେତିକି ରାଗ ଖାଇପାରିବେ, ସେତିକି ଗୋଲମରିଚ ଗୁଣ୍ଡ ଦେବେ। ତାପରେ ଲେମ୍ବୁ ରସ ମୁଁ ଟିକେ ଦେଇଛି। ତାପରେ ଆମର ସରିଗଲା, ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଏବେ ସର୍ଭ କରିଦେବେ ଗରମା ଗରମ। ଶୀତ ଦିନରେ ତ ମସ୍ତ ପିଇବେ, ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଥଣ୍ଡା ସମୟରେ ତ ବି ଛୁଆଙ୍କୁ ଦେବେ ବା ନିଜେ ପିଇବେ ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କେମିତି ଲାଗୁଛି? ଏକ ନମ୍ବର। ବଢ଼ିଆ ହେଇଛି।